ଶିବରାତ୍ରୀ ଅବସରରେ କଲମପୁରସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ପରିବାର ତରଫରୁ କରୋନା କଟକଣା ମଧ୍ୟରେ ଶିବଖଣ୍ଡା ଉତ୍ତୋଳନ କରାଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଫାର୍ମାସିଷ୍ଟ ଗଣେଶ ସାହୁ ଉପସ୍ଥିତ ରହି ଶିବଖଣ୍ଡା ଉତ୍ତୋଳନ କରିଥିଲେ। କେନ୍ଦ୍ର ସଞ୍ଚାଳିକା ବ୍ରହ୍ମାକୁମାରୀ ରୁଜି ଭଉଣୀ 85ତମ ଶିବ ଜୟନ୍ତୀ ତଥା ପରମାତ୍ମା ପରିଚୟ ଦେଇଥିଲେ। ଦୀପ ପ୍ରଜ୍ୱଳନ କେକ୍ କଟିଂ କରାଯାଇଥିଲା। ସେହିପରି ଗୌଡ଼ଛିଣ୍ଡିଆ କୁସାଭଟା ସ୍ଥିତ ନୀଳାକଣ୍ଠେଶ୍ୱର ମହାଦେବ ଶିବରାତ୍ରୀ ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ତଥା ଅଞ୍ଚଳବାସୀଙ୍କ ବହୁଦିନର ଦାବି ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାନ୍ୟବର ଶକ୍ତି ଓ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେହି ନାମଯଜ୍ଞଠାରେ ପହଞ୍ଚି ଏକ ଗ୍ରାମ୍ୟ ଉଦ୍ୟାନର ଭୂମିପୂଜନ କରିଥିଲେ। କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ।